ଦେଖନ୍ତୁ ମୁଁ ପହଞ୍ଚି ଯାଇଛି ଏଇ ସ୍ଥାନରେ। ପୁଣି 3 ଦିନ ହେଲା ଆଜି ମାଟି ମାଡ଼ି ଭାଇମାନେ କାମ ସାରି ଯାଇଛନ୍ତି ଖାଇବା ପାଇଁ। ଖାଇବା ଧରିକି ପୁଣି ଏଇ ସ୍ଥାନରେ ଉପସ୍ଥିତ ରହିବେ। ଆଉ ଦେଖନ୍ତୁ ଏପଟେ ଜଙ୍ଗଲ ଏରିଆ କିଭଳି କୁହୁଡ଼ି ହେଇକି ଆମ କନ୍ଧମାଳରେ କିଛି ଦିଶା ଯାଉନାହିଁ। ଶୀତୁଆ ସକାଳ, ଭାରି ମଜା। ସୂର୍ଯ୍ୟ ଉଦୟ ହେଇଛନ୍ତି ତଥାପି ଦେଖା ଯାଉନାହାନ୍ତି। ଦେଖନ୍ତୁ ଏପଟେ ଘନ କୁହୁଡ଼ି ହେଇଛି। 3 ଦିନ ଅକ୍ଳାନ୍ତ ପରିଶ୍ରମ ପରେ ଦେଖନ୍ତୁ ଆମେ 3-4 ହଜାର ଇଟା ଗଢ଼ି ସାରିଲୁଣି। ଆଗକୁ ବି ଗଢ଼ିବୁ। ଏ ଦେଖନ୍ତୁ ଏଇଟା ହେଉଛି ମା ବରାଳ ଦେବୀଙ୍କର ସ୍ଥାନ। ବଲସୁକୁମ୍ପା ଗ୍ରାମ ଆମର। ଏଠୁ 3 କିଲୋମିଟର ଦୂରକୁ ଆମେ ଆସୁଛୁ ଇଟା ଗଢ଼ିବା ପାଇଁ ଏ ସ୍ଥାନକୁ। ଏଥିପାଇଁ ଜୟ ମା ବରାଳି କୁହନ୍ତୁ, ଜୟ ମା ନରଘଣ୍ଟା କୁହନ୍ତୁ, ଜୟ ମା କାଳୀ କୁହନ୍ତୁ, ଜୟ ପ୍ରଭୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପ୍ରଭୁ ତୁମେ ହିଁ ସାହା ପ୍ରଭୁ। ପରିବାର ପାଇଁ ଆମେ ସୁଖ ସମୃଦ୍ଧି ବଜାୟ ରଖିବା ପାଇଁ ଆମେ ପରିଶ୍ରମ କରୁଛୁ। ପରିଶ୍ରମରେ କେବେ ହେଲେ ଆପଣମାନେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଯେକୌଣସି କାମ କରନ୍ତୁ ସାଙ୍ଗମାନେ କିମ୍ବା ମୋ ବନ୍ଧୁମାନେ। ଦେଖନ୍ତୁ ଏ ସ୍ଥାନରେ ଆମେ ରାତିରୁ ଆସି କାମ କରୁଛୁ ତଥାପି ଆମେ ଖୁସି ଅଛୁ। ଜାଣିଛ କାହିଁକି? ଆମ ପାଖରେ ପରିବାରର ସୁଖ ଅଛି। ପରିବାରକୁ ଆମେ ଖୁସି ଦେବା ପାଇଁ ଏ ସ୍ଥାନରେ ଆଜି ଅଛୁ। ଆମେ ପୁରୁଷ ଲୋକ ଭାଇନା। ଆମେ କୌଣସି ପ୍ରକାରରେ ଏପରି କରୁନାହିଁ ଯାହାକି ଦୁଃଖ ବଜାୟ ରହିବ। ପ୍ରଭୁ ଆମ ଦ୍ୱାରା ଯଦି କିଛି ଭୁଲ ହେଇଥାଏ ଆମକୁ ବନ୍ଧୁମାନେ କ୍ଷମା ଦେବ। ଦେଖନ୍ତୁ ଅକ୍ଳାନ୍ତ ପରିଶ୍ରମରେ ଏହା ଆମେ ଗଢ଼ିଛୁ। ପୁଣି ଆମର ପରିବାର ଅଛନ୍ତି, ପୁଣି ଦେଶ ଅଛି। ଦେଶ ପାଇଁ ଯାହା ଆମେ କରୁଛୁ। ଯଦି କିଛି ଭୁଲ ହେଇଥାଏ ଆମକୁ କ୍ଷମା କର। ଇଟା କିଣନ୍ତୁ, ଘର ବନାନ୍ତୁ। ଏଇଟା ଆମେ ଦେଖନ୍ତୁ ସେପଟେ ଆଉ କିଛି ଦିନ ପରେ ଆମେ ଇଟା ପଡ଼ିବୁ। ପଡ଼ି ସାରିଲା ପରେ ବିକ୍ରି କରାଯିବ। 2 ପଇସା ମିଳିଲେ ଆମେ ଆମର ପରିବାର କ୍ଷଣେ ଯାହା ବି ଲାଗିଥାଏ ସେପରି ଆମେ ଲାଗିବୁ ଖୁସି ପାଇଁ। ଖୁସି ଅନେକ ଖୁସି ଥାଏ ବନ୍ଧୁ। ସବୁ ଜାଗାରେ ଖୁସି ଥାଏ କିନ୍ତୁ ତମ ମନକୁ ସଫା ରଖିବ ଅନେକ ଖୁସି ମିଳେ। ଆହା କି ଆନନ୍ଦ ଏ ଗଛଲତା ଏଇ ପାହାଡ଼ରେ ଆମ ବଲସୁକୁମ୍ପା ମା ବରାଳ ଦେବୀଙ୍କର ସ୍ଥାନ ଅତି ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର। ଏଇ ସ୍ଥାନରେ ଯିଏ ଥରେ ଆସିଛି ତାକୁ ନିହାତି ଭଲ ଲାଗିବ। ସେୟାର କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।